ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କଲେଜର ବିଭିନ୍ନ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଓ ତାଙ୍କର ଦାବିପତ୍ର ନେଇ ଝାରସୁଗୁଡ଼ା କଲେଜ ସଂଘର ସଭାପତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ କଲେଜରେ କାର୍ଯ୍ୟରତ ବିଭିନ୍ନ କର୍ମଚାରୀମାନଙ୍କର ବିଭିନ୍ନ ଦାବି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନଠାରେ ଝାରସୁଗୁଡ଼ା କଲେଜ କର୍ମଚାରୀ ସଂଘର ସଭାପତି ଅଶୋକ କନ୍ଦେଇଙ୍କ ନେତୃତ୍ୱରେ ସଂଘର ସଦସ୍ୟ ସଦସ୍ୟା ଏକ ଦାବିପତ୍ର ଦେଇଛନ୍ତି। ତେବେ 14 ବର୍ଷରୁ ସମଗ୍ର ଓଡ଼ିଶାର ବିଭିନ୍ନ କଲେଜରେ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଦୁଃଖର ବିଷୟ ସଂଘ ସରକାରଙ୍କୁ ଅନେକ ଥର ଦାବି ଜଣାଇଲା ପରେ ମଧ୍ୟ ସମ୍ପୃକ୍ତ ବିଭାଗ କିମ୍ବା ପ୍ରଶାସନ ଦ୍ୱାରା କୌଣସି କର୍ଣ୍ଣପାତ କରାଯାଇନାହିଁ କିମ୍ବା ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେବେ ସଂଘ ପକ୍ଷରୁ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ଦାବିପତ୍ର ଦିଆଯାଇଛି। ଦାବିପତ୍ର ପାଇ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଉକ୍ତ ସମସ୍ୟାର ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। Raj Makeover, get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudhas Makeover. कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलंगीर, संबलपुर, कोरबा, रायपुर। एक फ्रीलांसर भी हूँ। एरोमा ट्रीटमेंट फॉर हेडेक, एंजाइटी, डिप्रेशन, बॉडी पेन, पोटली सेकाई, स्टोन मसाज, एक्सट्रीम लेवल ऑफ रिलैक्सेशन, हेयर फॉल ट्रीटमेंट, रीग्रोथ ट्रीटमेंट, साइनस ट्रीटमेंट, ऑल्सो डन हेयर।